Audio Jungle. ଆଜିର ଖବରକୁ ଆପଣଙ୍କୁ ସ୍ୱାଗତ। ଝାରସୁଗୁଡ଼ା ଜିଲ୍ଲା, ବାରହା ଉପଦ୍ରବରେ ଚାଷୀ ହେଲେ ହନ୍ତସନ୍ତ। ଝାରସୁଗୁଡ଼ା ଜିଲ୍ଲାର କଣ୍ଡେଇକେଲା ଗ୍ରାମରେ ବର୍ତ୍ତମାନ ଚାଷୀମାନେ ଅସହ୍ୟ କ୍ଷତିର ସମ୍ମୁଖୀନ ହେଉଛନ୍ତି। ଏହାର ମୁଖ୍ୟ କାରଣ ହେଉଛି ଜଙ୍ଗଲୀ ବାରହାଙ୍କ ଦ୍ୱାରା ଫସଲ ନଷ୍ଟ। ରାତି ହେଲେ ଏକ ବଡ଼ ବାରହାପଲ ଜଙ୍ଗଲରୁ ବାହାରି ଗ୍ରାମର ଚାଷଜମିରେ ପଶି ଆକ୍ରମଣାତ୍ମକ ଭାବେ ଫସଲ ଖାଇବା ସହ ତାକୁ ଦଳି ଦେଉଛନ୍ତି। ଚାଷୀମାନେ ବହୁ ପରିଶ୍ରମ କରି ମୁଗ, ଚିନାବାଦାମ, ଧାନ ଓ ଗହମ ଭଳି ଫସଲ ଚାଷ କରିଥିଲେ। ଅମଳ ସମୟ ପାଖେଇ ଆସୁଥିବା ବେଳେ ବାରହାଙ୍କ ଉପଦ୍ରବ ଚାଷୀଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ରାତି ତମାମ ଜଗି ରହିଲେ ବି କିଛି ଲାଭ ହେଉନାହିଁ, କାରଣ ବାରହାପଲ ବହୁତ ଶୀଘ୍ର ଆସି ଫସଲ ନଷ୍ଟ କରି ପୁଣି ଫେରିଯାଉଛନ୍ତି। ଏହି ଘଟଣା ଯୋଗୁଁ ଚାଷୀମାନଙ୍କ ଆଖିରୁ ନିଦ ହଜିଯାଇଛି। ଏଭଳି ସ୍ଥିତିରେ ସ୍ଥାନୀୟ ପ୍ରଶାସନ ଏହି ସମସ୍ୟା ଉପରେ ଧ୍ୟାନ ଦେବାକୁ ଚାଷୀମାନେ ନିବେଦନ କରିଛନ୍ତି। ଯଦି ଶୀଘ୍ର ଏହାର ସମାଧାନ ନ ହୁଏ, ତେବେ ଏହି ବର୍ଷ ଚାଷୀଙ୍କୁ ବ୍ୟାପକ କ୍ଷତି ସହିବାକୁ ପଡ଼ିବ। ଏହି ବାରହାଙ୍କୁ ଜଙ୍ଗଲ ମଧ୍ୟରେ ସୀମିତ ରଖିବା ପାଇଁ ବନ ବିଭାଗକୁ ପଦକ୍ଷେପ ନେବାକୁ ଚାଷୀମାନେ ଅନୁରୋଧ କରିଛନ୍ତି। ଆଜି ପାଇଁ ଏତିକି। ନମସ୍କାର।